ଉଦିତ ସେ ଯାହା କଲା ତାକୁ ଦଣ୍ଡ ମିଳିବା କଥା, ଏଇଟା ସତ। ପଲମାଟା ଦରକାର। ସୋଦାସୋଦି ପାଇଁ ଆରେଷ୍ଟ ହେଇନି, ଫାୟାରିଂ କଲା ସେଥିପାଇଁ ଆରେଷ୍ଟ ହେଇଛି। ମୁଁ ସେଥିରେ କୋଉଠୁ ଆସିଲି? ତେବେ ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ କିଛି ଲୋକ ଭାବୁଛନ୍ତି କି ଅନଟ୍ୟାଲେଣ୍ଟେଡ୍ ଗାଏ ଅଭଦ୍ର ଭାଷା କହୁଥିବାରୁ ଜେଲ୍ ଯାଇଛନ୍ତି। ଅନଟ୍ୟାଲେଣ୍ଟେଡ୍ ଗାଏ ଓରଫ ଉଦିତ। ଉଦିତ ବାଲେଶ୍ୱର ଅଞ୍ଚଳର ଜଣେ ଜଣାଶୁଣା ୟୁଟ୍ୟୁବର। ଉଦିତ ତାଙ୍କ ୟୁଟ୍ୟୁବ ଭିଡ଼ିଓରେ ଅଶାଳୀନ ଭାଷା ବ୍ୟବହାର କରୁଥିଲେ ସତ୍ତ୍ୱେ ବି ତାଙ୍କ ୟୁଟ୍ୟୁବ ଚ୍ୟାନେଲରେ ଲକ୍ଷ ଲକ୍ଷ ଅନୁଗାମୀ ଅଛନ୍ତି। କୋଟି କୋଟି ଲୋକ ତାଙ୍କ ଭିଡ଼ିଓକୁ ପସନ୍ଦ କରୁଛନ୍ତି, ଭଲ ଭଲ କମେଣ୍ଟ ମଧ୍ୟ କରୁଛନ୍ତି। ନିକଟରେ ରେମୁଣା ଅଞ୍ଚଳ ଜଣେ ଯୁବକ ଉଦିତଙ୍କୁ ସୋସିଆଲ ମିଡ଼ିଆରେ ଅଶାଳୀନ କମେଣ୍ଟ ଦେଇଥିଲେ, ଯାହାକୁ ନେଇ ଉଦିତ ଏବଂ ସମ୍ପୃକ୍ତ ଯୁବକଙ୍କ ମଧ୍ୟରେ ବଚସା ହୋଇଥିଲା। ଆଉ ଉତ୍କ୍ଷିପ୍ତ ହୋଇ ଯୁବକଙ୍କୁ ଗୁଳି ମାରିବା ସହ ମରଣାନ୍ତକ ଅସ୍ତ୍ରରେ ପ୍ରହାର କରିଥିଲେ। ଫଳରେ ପୋଲିସ ଉଦିତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ତଦନ୍ତ ପରେ ସମସ୍ତ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ଲୋକେ କହୁଛନ୍ତି କି ଏବେ ପୋଲିସ କହିଛନ୍ତି, ଏବେ ଉଦିତ ନାୟକଙ୍କର ଅନଟ୍ୟାଲେଣ୍ଟେଡ୍ ଗାଏ ୟୁଟ୍ୟୁବ ଚ୍ୟାନେଲକୁ ବନ୍ଦ କରାଦିଆଯିବ।